ସୁବର୍ଣ୍ଣପୁରରେ ସମାଧି ନେଉଛି ଶତାୟୁ ଜଳାଶ୍ରୟ। ପୁନରୁଦ୍ଧାର ଅଭାବରୁ ପୋତି ହେଲାଣି ପୁଷ୍କରିଣୀ। ହ୍ରାସ ପାଉଛି ସହରର ଭୂତଳ ଜଳ। ମହାନଦୀ ଓ ତେଲ ନଦୀ ସଙ୍ଗମସ୍ଥଳରେ ଗଢ଼ି ଉଠିଥିବା ସୁବର୍ଣ୍ଣପୁର ସହରରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଶତାୟୁ ଜଳାଶ୍ରୟର ପୁନରୁଦ୍ଧାର ହେଉନଥିବାରୁ ପୋତି ହେବାକୁ ବସିଲାଣି। ରାଜରାଜୁଡ଼ା ଅମଳର ପୋଖରୀ ସବୁ ତଳରେ ଭର୍ତ୍ତି ହୋଇଥିବା ବେଳେ ସହରର ଆବର୍ଜନା ଓ ନର୍ଦ୍ଦମା ପାଣି ଯୋଗୁଁ ପୁଷ୍କରିଣୀର ସ୍ୱଚ୍ଛ ପାଣି ବିଷାକ୍ତ ହେବାରେ ଲାଗିଛି, ଫଳରେ ଜଳାଶ୍ରୟ ପାଣି ବ୍ୟବହାର ଅନୁପଯୋଗୀ ହେବା ସହ ସହରରେ ଜଳ ସମସ୍ୟା ଦେଖାଦେଇଛି। ବର୍ଷା ଜଳ ସଂରକ୍ଷଣ ସହ ଭୂତଳ ଜଳ ବୃଦ୍ଧି ପାଇଁ ସୁବର୍ଣ୍ଣପୁର ସହରରେ 70ଟି ଜଳାଶ୍ରୟ ଖୋଳାଯାଇଛି। ମାତ୍ର ଏହାର ପୁନରୁଦ୍ଧାର ଓ ବନ୍ଧକୁ ସୁରକ୍ଷା ଦିଆଯାଉନଥିବାରୁ ନଷ୍ଟ ହେଉଛି ପୁଷ୍କରିଣୀ। ଅନ୍ୟପଟେ କିଛି ଅସାମାଜିକ ବ୍ୟକ୍ତି ମଧ୍ୟ ଜଳାଶ୍ରୟକୁ କବ୍ଜା କରି ରଖିଥିବା କହିଛନ୍ତି ସହରବାସୀ। ଏନେଇ ଅଭିଯୋଗ ପରେ ସମସ୍ତ ଜଳାଶ୍ରୟର ଶୀଘ୍ର ମରାମତି କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁବର୍ଣ୍ଣପୁର ପୌରାଧ୍ୟକ୍ଷା। ଗ୍ରୀଷ୍ମ ପ୍ରବାହରେ ଶୁଖିଗଲାଣି ନଦୀ ନାଳ ଓ ପୁଷ୍କରିଣୀ। ଏପଟେ ଭୂତଳ ଜଳ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ସହରରେ ଥିବା ଜଳାଶ୍ରୟଗୁଡ଼ିକର ଶୀଘ୍ର ପୁନରୁଦ୍ଧାର ଦାବି ହୋଇଛି। ସୁବର୍ଣ୍ଣପୁର, ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।